ମାଲକାନଗିରି ଗସ୍ତ ପରେ ବିଜେଡି ସୁପ୍ରିମୋଙ୍କୁ ପୋଲାଭରମ ପ୍ରକଳ୍ପ ସମ୍ପର୍କିତ ରିପୋର୍ଟ ପ୍ରଦାନ କଲା ବିଜେଡି ଟିମ୍। ପ୍ରକଳ୍ପ ହେଲେ ମୋଟୁ ସମେତ ପଡ଼ିଆ ବ୍ଲକ ବିଶେଷ ଭାବେ ପ୍ରଭାବିତ ହେବ ବୋଲି ରିପୋର୍ଟରେ ଉଲ୍ଲେଖ ରହିଛି। ବିବାଦୀୟ ପ୍ରକଳ୍ପକୁ ନେଇ ସ୍ଥାନୀୟ ବାସିନ୍ଦା ଭୟଭୀତ ଥିବା କହିଛି ଟିମ୍। ଆଉ ଏଭଳି ସ୍ଥିତିରେ ବିଜେପି ସରକାର ଓଡ଼ିଶାର କେଉଁ ସ୍ୱାର୍ଥରେ ଏହି ପ୍ରକଳ୍ପ ନିର୍ମାଣ ପାଇଁ ଏତେ ବ୍ୟଗ୍ର ବୋଲି ବିଜେଡି ପକ୍ଷରୁ ପ୍ରଶ୍ନ କରାଯାଇଛି। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ପରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୋଟୁ ଅଞ୍ଚଳ ଗସ୍ତ କରି ସ୍ଥିତି ସମୀକ୍ଷା କରିଛି। ଏହି ଟିମ୍ରେ ଅତନୁ ସବ୍ୟସାଚୀ ନାୟକ, ଭୃଗୁ ବକ୍ସିପାତ୍ର ଏବଂ ଝିନ ହିକକା ରହିଥିଲେ। ବର୍ତ୍ତମାନ ଯାହା ଅବସ୍ଥା ଅଛି ଏବଂ ଆଗାମୀ ଦିନରେ ପୋଲାଭରମ ପ୍ରୋଜେକ୍ଟ ଶେଷ ହେଲେ ମାଲକାନଗିରିର ଅନେକ ଲୋକ ବାସହରା ହେଇଯିବେ ଏବଂ ମୋଟୁ ବୋଲି ଯେଉଁ ଅଞ୍ଚଳଟି ଥିଲା, ଘର ଦ୍ୱାର, ଦୋକାନ ବଜାର, ବସ୍ ଷ୍ଟାଣ୍ଡ ସବୁ ଥିଲା, ଆଉ ଓଡ଼ିଶା ମାନଚିତ୍ରରେ ଦେଖିବାକୁ ମିଳିବ ନାହିଁ। ଏଇଭଳି ଗୋଟେ ପରିସ୍ଥିତି ହେବା ପାଇଁ ଯାଉଛି। କିଭଳି ଭାବରେ ପୋଲାଭରମ ପ୍ରକଳ୍ପକୁ ନ କରିବା ପାଇଁ ସେ ସମ୍ପର୍କରେ ସଚେତନତାର ସହ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଓଡ଼ିଶା ସରକାର ବିଗତ ଦିନରେ ଏବଂ ଆମ ଦଳ ତରଫରୁ ବାର ବାର କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାହେଇଛି, କୁହାହେଇଛି ମଧ୍ୟ।